ପ୍ରତି କଲା ଭଳିଆ କହିବାକୁ ପଡିବ ନା ଆଉ ଯେ କିଏ ସିଏ କାହା ପ୍ରତି କରିବ ଆପଣଙ୍କ ନାମ କ'ଣ ଉଦୟନାଥ ମହାନ୍ତ ଗାଁ ଦୁଡ଼ା ଗ୍ରାମ ପଞ୍ଚାୟତ ଦୁଡ଼ା କୁଆଡ଼େ ଆସିଥିଲେ ବର୍ତ୍ତମାନ ଆସିଥିଲୁ ଚାଉଳ ପାଇଁ କେଉଁଠି ପଞ୍ଚାୟତକୁ ବାଣୀବସା ପଞ୍ଚାୟତକୁ ଆଚ୍ଛା ଆପଣଙ୍କର ପଞ୍ଚାୟତରେ କ'ଣ ଚାଉଳ ଦେଉନାହାନ୍ତି କି ଚାଉଳ ଦିଆ ହେଇପାରୁନାହିଁ କାହିଁକି କାରଣ କ'ଣ କାରଣ କ'ଣ ମାନେ ସିଏ ଆମର କହୁଛନ୍ତି ଯାହାକୁ କହିଲେ ସିଏ କହୁଛି ତମର ତ ଘର ଦ୍ୱାର ହେଇପାରିନାହିଁ ଘର ଦ୍ୱାର ନ ହେବା ଚାଉଳ ଦେଇ ହେଇପାରିବ ନାହିଁ ଘର ଦ୍ୱାର ହେଲା ଚାଉଳ ଦିଆ ହେବ ଏମିତି ବାବୁ ମାନେ କହୁଛନ୍ତି ଆଉ ଯେ ଆଜି ଯୋଉ ଯାଉଛନ୍ତି ବୃତ୍ତଙ୍ଗ ନଦୀର ସମସ୍ୟା ଉପରେ ବ୍ୟାଖ୍ୟା କରନ୍ତୁ ଯାଉଛୁ ବର୍ତ୍ତମାନ ନଦୀ ତ ବଢିଛି ତିନି ପାଞ୍ଚ ଦିନ ହେଲା ବର୍ଷା ହେଇଛି ନଦୀ ଘର ତର ବଢିଛି ଆଉ ବର୍ତ୍ତମାନ ଆମର ମୃତଙ୍ଗ ବ୍ରିଜଟା ହେଇଛି ସେତି ଉପରେ ଚଢିକି ଆମେ ସିଡ଼ିରେ ଚଢିକି ସିଡ଼ିରେ ଚଢିକି ତାପରେ ବଡ କଷ୍ଟରେ ଯାତାୟତ କରୁଛୁ ଆଉ ଚାଉଳ ବହୁତ କଷ୍ଟରେ ଚାଉଳ ନେଲେ ପୁଣି ଲୋକ ଖିଆ ପିଆ କରୁଛନ୍ତି ନାହିଁ ତ ନହେଲେ ଉପବାସ ଶୋଉଛନ୍ତି ଆଦିମ ଶ୍ରମଜୀବୀ ମଞ୍ଚ ଦଶପଲ୍ଲା ସୁରେନ୍ଦ୍ର ମଲ୍ଲିକ ରିପୋର୍ଟ।